ସୁରେନ୍ଦ୍ର ତାଣ୍ଡି ଜେନେ ମହିଳାକୁ ତାର ହଜବେଣ୍ଡ ମର୍ଡର କରିଛି। ସେ 24th ତାରିଖରେ ସେମାନେ ଡିସିଜ୍ଡ ତାର ଶ୍ୱଶୁରାଲ ମିନ୍ସ ତାର ନିଜ ଘରକୁ ଯିବା ପାଇଁ ତାର ହଜବେଣ୍ଡକୁ କହିଥିଲେ। ତାର ଘର ଅଛି ଏଇଟା ଆମର ସିର୍ଲି ବୋଡେନ୍ ଥାନା ଅଣ୍ଡରରେ ଆସୁଛି। ସେ ଆମକୁ 24th ସେମାନେ ଯାଇଥିଲେ, 24th ଯାଇଥିଲେ। ତାପରେ 27th ତାରିଖରେ ତାଙ୍କର ପୁଅ ସୁରେନ୍ଦ୍ର ତାଣ୍ଡି ଆମକୁ ଖବର ଦେଇଛି ତାଙ୍କର ମା ବାପା ଘରକୁ ଫେରୁନାହାନ୍ତି। ତାପରେ ଆମେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ କରାହେଇଛି। ତାପରେ 27th ଇଭିନିଂରେ ଆମକୁ ଖବର ମିଳିଲା ଏଇଟା ଦିଓଦରା ଜଙ୍ଗଲ ପାଖରେ ଗୋଟେ ଡେଡ଼ ବଡି ମିଳିଲା ବୋଲି। ତାପରେ ଆମର ଟିମ୍ ଏସି ଆମର କୋମନା ମିଷ୍ଟର ଜ୍ୟୋତିରଞ୍ଜନ ଗୌଡ଼ା ସେ ତାଙ୍କର ଟିମ୍ ସେଇଟା ଯାଇକି ତାଙ୍କର ପୁଅ ସୁରେନ୍ଦ୍ର ତାଣ୍ଡି ତାଙ୍କର ଡେଡ଼ ବଡିକି ଆଇଡେଣ୍ଟିଫାଏ କରିଛି, ତାର ମା ବୋଲି ଡେଡ଼ ବଡି ଆଇଡେଣ୍ଟିଫାଏ କରିଛି। ତାପରେ ତାଙ୍କର ବାପା ମିଷ୍ଟର ଜଗବନ୍ଧୁ ତାଣ୍ଡି ତାର ୱେୟାରବାଉଟ୍ସ କିଛି ମିଳିନଥିଲା। ତାପରେ SDPO ନୂଆପଡ଼ା ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। SDPO ନୂଆପଡ଼ା ଆଉର ଆଇଏସି କୋମନା ଆଉର ଆଇଏସି ସିନାପାଲି। ତାପରେ ଆମକୁ ଖାଲି ଖବର ମିଳିଥିଲା ଆମର ସର୍ଦ୍ଦାପୁରର ଗାଁ ଅଛି ସିନାପାଲି ପୋଲିସ ଷ୍ଟେସନ ଉପରେ ସେଇଟା ଆମକୁ ଆକ୍ୟୁଜ୍ଡ ଧରାପଡ଼ା। ଖାଲି ଆପଣ ସମସ୍ତେ ଜାଣିଥିଲେ ଆମେ କ୍ରାଇମ୍ ସିନ୍ ରିକ୍ରିଏସନରେ ଆମେ କରିଥିଲୁ ଦେଓଦରା ଜଙ୍ଗଲରେ। ସୋ ଆକ୍ୟୁଜ୍ଡ କେମିତି ତାଙ୍କର ୱାଇଫ୍କୁ ସେ ଜଙ୍ଗଲ ପାର୍କକୁ ନେଇଥିଲେ, ତାପରେ କ'ଣ ହେଇଛି, ସୋ ସବୁ ଡିଟେଲ୍ସ ଆପଣ ଜାଣୁଛନ୍ତି, ଭଲରେ ଜାଣୁଛନ୍ତି। ସୋ ଆମେ ଏ ଘଟଣାରେ ଆମର ପ୍ରାଇମେରୀ ଇନ୍ଭେଷ୍ଟିଗେସନରେ ଜଣାପଡ଼ିଲା କି ଆଗରୁ ଝଗଡ଼ା ଝାଟି ଥିଲା, ତାପରେ ଏ ହଜବେଣ୍ଡ ଜଗବନ୍ଧୁ ତାଣ୍ଡି ତାର ୱାଇଫ୍କୁ ଇଲିସିଟ ଏଫ୍ଆଇଆର୍ ରଖିଛି ବୋଲି ଅନୁମାନ କରାଇଥିଲା। ସେଥିପାଇଁ ସେଇଟା ସେମାନେ 24th ମର୍ଣ୍ଣିଂରେ ସେଇଟା ଜଙ୍ଗଲ ରାସ୍ତାକୁ ନେଇକି ସୋ କିଛି ଲୋକ ନଥିବା ମିନ୍ସ ଆଇସୋଲେଟେଡ୍ ପ୍ଲେସ୍କୁ ନେଇକି ତାଙ୍କୁ ହତ୍ୟା କରିଥିଲେ। ସୋ ଆମେ ଗୋଟେ ବଡ଼ି ମାନେ ଗୋଟେ ଲାଠି ଆମେ ସିଜର୍ କରିଥିଲୁ, ସେ ବଡ଼ିରେ ବ୍ଲଡ଼୍ ଷ୍ଟେନ୍ ବି ଥିଲା। ତା ଛଡ଼ା ଖାଲି ସିନାପାଲି ସରଦାପୁର ଏରିଆରେ ଆମେ ବାଇସାଇକେଲ ତାର ମୋବାଇଲ ଆଉ ତାର ୱେୟାରିଂ ଆପେରେନ୍ସ ଆମେ ସିଜ୍ କରିଥିଲୁ।